ଗଞ୍ଜାମ ଜିଲ୍ଲା ଭୋରି ଗାଁରେ ଦେଖିବାକୁ ମିଳିଛି ସମାଜସେବୀ ମୋହନ ଦାସଙ୍କ ମହାନୀୟତା। ଏହି ଗାଁର ଦୁଇ ବେସହାରା ଝିଅ ସୋନାଲି ଓ ରୂପାଲୀଙ୍କୁ କୋଳେଇ ନେଇ ମୋହନ ସୃଷ୍ଟି କରିଛନ୍ତି ନିଆରା ଏକ ନଜିର। ନିଜ ମାଆଙ୍କ ମୃତ୍ୟୁ ଓ ବାପାଙ୍କୁ ଜେଲ୍ ହୋଇଯିବା ପରେ ବୁଢ଼ୀ ଆଈଙ୍କ ଉପରେ ବୋଝ ସାଜିଥିବା ଏହି ଦୁଇ ଝିଅଙ୍କ ମଥାରେ ହାତ ରଖିଛନ୍ତି ମୋହନ ଓ ତାଙ୍କ ପତ୍ନୀ ଏଲ୍ ରୂପାଞ୍ଜଳି ଦାସ। ମୋହନ ଓ ରୂପାଞ୍ଜଳି ସୋନାଲି ଓ ରୂପାଲୀଙ୍କ ଯାବତୀୟ ଖର୍ଚ୍ଚ ବୁଝିବାର ନେଇଛନ୍ତି ବଡ଼ ଦାୟିତ୍ୱ। ରୂପାଞ୍ଜଳି ଦୁଇ ଝିଅଙ୍କର ମୁଣ୍ଡ କୁଣ୍ଡାଇ ଦେଉଥିବା ବେଳେ ମୋହନ କୋଳେଇ ନେଇ କରିଦେଉଛନ୍ତି ଗେଲ। ପିଲାମାନଙ୍କ ପାଇଁ ଆଣିଥିବା ଚକୋଲେଟ୍ ହାତକୁ ଦେବା ସହିତ ପିନ୍ଧାଇ ଦେଉଛନ୍ତି ପୋଷାକ। ଏଭଳି ଦୃଶ୍ୟ ବୁଢ଼ିଆଇ ଓ ଗ୍ରାମବାସୀଙ୍କୁ ଭାବାବେଗ କରୁଥିବା ବେଳେ ଆଣିଦେଇଛି ଆଶ୍ୱସ୍ତି। ସୋନାଲି କହିଛନ୍ତି, ମୋ ମା ନାହିଁ, ବାପା ଜେଲ୍ରେ, ଆମେ ଏବେ ଆଈଙ୍କ ପାଖରେ ଅଛୁ। ଖାଇବା, ପଢ଼ିବା ଓ ଡ୍ରେସ୍ କିଣିବା ପାଇଁ ଅସୁବିଧା ହେଉଛି। ମୋହନ ଅଙ୍କଲ ଆମକୁ ବହି, ଖାତା, ଡ୍ରେସ୍ ଓ ଚକୋଲେଟ୍ ଦେଇଛନ୍ତି। ଭଲ ପଢ଼ ଓ ଭଲ ମଣିଷ ହୁଅ ବୋଲି କହୁଛନ୍ତି। ମୋହନ କହିଛନ୍ତି ଯେ, ମୁଁ ଏକ ଗରିବ ରାଜମିସ୍ତ୍ରୀ ପରିବାରରୁ ଆସିଥିବାରୁ ଅନୁଭବ କରିଛି ପିଲା ଦୁହିଁଙ୍କ କଷ୍ଟ। ମୋ ଜୀବନ ଥିବା ଯାଏଁ ସେମାନଙ୍କୁ ସବୁ ପ୍ରକାର ସହଯୋଗ ଯୋଗାଇ ଦେବି। ମା ମରିଯାଇଛି, ବାପା ଜେଲ୍ରେ ଅଛି। ତମେ ଏବେ କାହା ପାଖରେ ରହୁଛ? ଆଇ ମା ପାଖରେ। ଡ୍ରେସ୍, ପ୍ୟାଣ୍ଟ, ଖାତା, ବହି, ଚକୋଲେଟ୍, ବ୍ୟାଗ। କୋଉ ଅଙ୍କଲ ଆସିଥିଲେ ଆଜି ଘରକୁ? ମୋହନ ଅଙ୍କଲ। ଆଚ୍ଛା, କ'ଣ ସବୁ କହିଲେ ତମକୁ? ଭଲ ପାଠ ପଢ଼ିବ, ଭଲ ମଣିଷ ହବ, ତ ଭଲ ଚାକିରି କରିବ। ଦୀର୍ଘ ପାଞ୍ଚ ବର୍ଷ ତଳେ ମୁଁ ଯେତେବେଳେ ଜିଲ୍ଲା ପରିଷଦର ଛିଡ଼ା ହେଇଥିଲି, ସେହି ସମୟରେ ମୁଁ ଏ ଗାଁକୁ ଆସିଥିଲି। ସେହି ସମୟରେ ଛୋଟ ପିଲା ସହିତ ମୋର ଗୋଟେ ଫଟୋ କାଢ଼ିଥିଲି। ସେ ଫଟୋଟା ଏବେ ଭାଇରାଲ୍ ହେଲା ପରେ ତାଙ୍କର ଆଈ ମୋ ପାଖକୁ ଆସିଥିଲେ। ତାଙ୍କର ଅସୁବିଧା କଥା କହିଲେ, ତାଙ୍କ ମାଆ ମରିଯାଇଛନ୍ତି, ବାପା ଜେଲ୍ରେ ଅଛନ୍ତି। ଏ ଅସୁବିଧା କଥା କହିଲା ପରେ ମୋର ହୃଦୟ ଗୋଟେ ମାନେ ଗୋଟେ ଏମିତି ଗୋଟେ ଘାତକ ହେଲା ଯେ ଗରିବ ଝିଅମାନେ ଏତେ ଦିଦି ଝିଅ ଏ ଅବସ୍ଥାରେ ଅଛନ୍ତି। ତ ମୁଁ ଭାବିଲି ଭଗବାନଙ୍କର ଆଶୀର୍ବାଦ ମୋ ଉପରେ ଅଛି, ଯେହେତୁ ଏ କଥା ମୋ ପାଖକୁ ଆସିଲା। ତେଣୁ ମୁଁ ସେଠି ସ୍ଥିର କଲି, ତାଙ୍କ ଆଈଙ୍କୁ କହିଲି, ଆପଣ ଚିନ୍ତା କରିବା ଦରକାର ନାହିଁ, ମୁଁ ବି ଗୋଟିଏ ଗରିବ ରାଜମିସ୍ତ୍ରୀର ପୁଅ, ମୁଁ ବି ଗୋଟେ ମିସ୍ତ୍ରୀର ପୁଅ। ମୁଁ ଚିନ୍ତା କଲି ଏ ଦୁଇଟା ଝିଅଙ୍କୁ ସମ୍ପୂର୍ଣ୍ଣ ମୋ ଜୀବନ ଥିଲା ଯାଏଁ ଏ ଦୁଇଟା ଝିଅଙ୍କୁ ମୁଁ ମଣିଷ କରିବି, ସମ୍ପୂର୍ଣ୍ଣ ଦାୟିତ୍ୱ ନେବି ଏମାନଙ୍କର, ରହିବା, ଖାଇବା, ପାଠ ପଢ଼ିବା, ଏମାନଙ୍କୁ କେମିତି ମଣିଷ କରିବି, ଏ ଚିନ୍ତା ମୋର ସମ୍ପୂର୍ଣ୍ଣ ଏମାନଙ୍କ ଦାୟିତ୍ୱ ନେବି। ଆମ ବୋରି ଗାଁର ଏଇ ଦୁଇଟା ଝିଅ ଅନାଥ ଝିଅଙ୍କୁ ମୋହନ ଭାଇ ତାଙ୍କ ତରଫରୁ ସାହାଯ୍ୟ ସହଯୋଗ, ଆଉ ତାଙ୍କ ଜୀବନ ଥିଲା ଯାକ ସବୁ ବାହା ଚୁଡ଼ା ସବୁ କରିବା ପାଇଁକା ତାଙ୍କ ସାହାଯ୍ୟ ସହଯୋଗ ନେଇଥିବାରୁ ତାଙ୍କୁ ଅଶେଷ ଧନ୍ୟବାଦ ମୋ ତରଫରୁ। ସୋନାଲି ଓ ରୂପାଲୀଙ୍କ ଘରକୁ ଆସିଛନ୍ତି ମୋହନଙ୍କ ପରିବାର। ସାଥିରେ ଆଣିଛନ୍ତି ପିଲା ଦୁହିଁଙ୍କର ସମସ୍ତ ବ୍ୟବହାର୍ଯ୍ୟ ସାମଗ୍ରୀ, ବହି, ଖାତା, କଲମ, କମ୍ପାସ, ଡ୍ରେସ୍, ଚକୋଲେଟ୍, ସ୍କୁଲ ବ୍ୟାଗ୍ଠାରୁ ଆରମ୍ଭ କରି ରାସନ ସାମଗ୍ରୀ ଯାଏଁ ଖୋଜି ଲୋଡ଼ି ଆଣିଛନ୍ତି। ପିତାମାତାଙ୍କ ଅନୁପସ୍ଥିତିରେ ପିଲାଙ୍କ ଯେଭଳି କୌଣସି ଅସୁବିଧା ହେବନି ସେଥିପାଇଁ ନେଇଛନ୍ତି ଦାୟିତ୍ୱ। ପିଲା ଦୁହିଁଙ୍କ ପାଇଁ ମୋହନଙ୍କ ଏଭଳି ମାନବିକତାକୁ ତାରିଫ କରିଛନ୍ତି ପତ୍ନୀ ରୂପାଞ୍ଜଳି। ସେ କହିଛନ୍ତି ଯେ, ମୋ ସ୍ୱାମୀ ପିଲା ଦୁହିଁଙ୍କ ପାଇଁ ଏଭଳି ନିଷ୍ପତ୍ତି ନେଇଥିବାରୁ ମୁଁ ବେଶ୍ ଗର୍ବିତ। ଭାଗ୍ୟରେ ଥିଲା ବୋଲି ଦୁଇ ଦୁଇଟି ଝିଅ ମିଳିଲା। ପିଲାଙ୍କ ଆଈ କହନ୍ତି, ମୋହନ ବାବୁ ସହାୟତା କରି ମୋର ବୋଝକୁ ହାଲକା କରିଦେଇଛନ୍ତି, ମୋତେ ଏବେ ଟିକେ ଆଶ୍ୱସ୍ତି ମିଳିଛି। ବୋରି ଗାଁର ବାସିନ୍ଦା କୃଷ୍ଣଚନ୍ଦ୍ର କହନ୍ତି, ମୋହନ ବାବୁଙ୍କ ଏଭଳି ସହୃଦୟତାକୁ ଆମେ ଗ୍ରାମବାସୀ ସଲାମ ଜଣାଉଛୁ। ଭାଗ୍ୟରେ ଥିଲା ଝିଅ ଦୁଇଟା ମିଳିଲେ, ବହୁତ ଖୁସି। ସେମାନଙ୍କର ଦାୟିତ୍ୱ ନେବା ପାଇଁ ପୁରା ଆମେ ଯାହା ତାଙ୍କୁ ଦରକାର ଲାଇଫ ପାଇଁ ତାହା କରିବା ପାଇଁ ଇଚ୍ଛୁକ। ବହୁତ ମାନେ ବହୁତ ଖୁସି ଲାଗୁଛି ଏପରି ଗୋଟେ ନିଷ୍ପତ୍ତି ନେବା ପାଇଁ ନେଲେ ତାହା ମୁଁ ଗର୍ବ ଅନୁଭବ କରୁଛି ଯେ ଏପରି ଜଣ ବ୍ୟକ୍ତିଙ୍କୁ ମୋ ସ୍ୱାମୀ ରୂପେ ପାଇବାରୁ। ତାଙ୍କେ ଏବେ କେମିତି ମୋତେ ମିଶିଲେ ତ ମୋହନ ଦାସ ମିଶିଲୁରୁ କହିଲୁରୁ ସବୁ ଆଉ ସବୁ ସାହାଯ୍ୟ କଲେ ସବୁ ଦେଲେ ନେଲେ। ହଉ, ମୁଁ ସେ ଧନ୍ଦା ବୁଝିବି, ତମେ କିଛି ଚିନ୍ତା କର ନ ମା। ମୁଁ ତାଙ୍କେ ପାଠ ପଢ଼ାରେ ଭଲ ଶାଶୁର ଗଲା ଯେ ମୁଁ ସେଟା ବୁଝିବି ସେ ନେଖା। ମା ତମେ ଚିନ୍ତା କର ନ କାନ୍ଦନ ଏମିତି ହେଲି କହିବାରୁ ମୁଁ ହଉ ହଉ ସାହାଯ୍ୟ କର ବୋଲିକିରି ବେଲି ତାଙ୍କେ ସବୁ ଦେଲେ ନେଲେ ସାହାଯ୍ୟ କଲେ। ମୋହନ ଦାସ ବଞ୍ଚିଥିଲା ପର୍ଯ୍ୟନ୍ତ ସେ ଦୁଇଟା ଝିଅ ଛୁଆର ପଢ଼ାପଢ଼ିଠୁ ନେଇକିରି ଲୁଗାପଟାଠୁ ନେଇକିରି ଯାବତୀୟ ଖର୍ଚ୍ଚ ବହନ କରିବା, ଇଭେନ୍ ବାହାଘର କରିବା ମଧ୍ୟ ପର୍ଯ୍ୟନ୍ତ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଏଇଟା ଗୋଟେ ଐତିହାସିକ ପଦକ୍ଷେପ, ଇଏ ଗୋଟେ ପ୍ରଶଂସନୀୟ ଘଟଣା। ଆଉ ବୋରିଗାଁ ତରଫରୁ ମୁଁ ତାଙ୍କୁ
ମୋହନ ଦାସ ଉପରେ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ଆଉ ତାଙ୍କ ଚଲାପଥରେ ସୁକୁସୁମିତ ହେବୁ। ଏଣିକି ଆଉ କିଛି ଅଭାବ ରହିବ ନାହିଁ ସୋନାଲି ଏବଂ ରୂପାଲୀଙ୍କ କ୍ଷେତ୍ରରେ, ଏଇଥିପାଇଁ ଯେ ମୋହନଙ୍କ ମହନୀୟତା ପହଞ୍ଚିଛି ସୋନାଲି ଏବଂ ରୂପାଲୀଙ୍କ ନିକଟରେ। ଆଜିଠୁ ଯାବତୀୟ ଖର୍ଚ୍ଚ ସହିତ ସମ୍ପୂର୍ଣ୍ଣ ଦାୟିତ୍ୱ ରହିବ ମୋହନଙ୍କ ଉପରେ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ୍ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହକ, ଅର୍ଗସ୍ ନ୍ୟୁଜ୍।